ନମସ୍କାର ଫ୍ରେଣ୍ଡସ୍, ମୁଁ ତିରୁପତି ସାହାଣୀ। ଆଜି ଏ ବ୍ଲଗ୍ରେ ଆମେ ଦେଖିବା କି ଯେଉଁ ପାନ ଚାଷ, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲେ ପାନ ଚାଷ ମୁଁ ର ଭିଡ଼ିଓ ଅପଲୋଡ଼ କରିଥିଲି। ତ ପାନ ଚାଷ ଯେଉଁ କରାଯାଏ, ସେଠି ପାଣି କିପରି ଦିଆଯାଏ, ମାନେ ୱାଟରିଂଟା କେମିତି କରାଯାଏ, ଚାଲନ୍ତୁ ଦେଖିବା। ଆଜି ଆପଣମାନେ ଦେଖୁଥିବେ, ଇଏ ଆମର ନିଜର ବାପା କରିଛନ୍ତି, ଚାଷ କରୁଛନ୍ତି ପାନ ଚାଷ, ଆଉ ସେଇ ପାନ ବର୍ଜର ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି। ତ ଏଠି ଆମେ ଆଜି ପାଣି କେମିତି ପଡ଼େ, ଆଉ ପାଣି ତ ପ୍ରାୟତଃ ଯେହେତୁ ବାଲି ଅଞ୍ଚଳରେ ପାନ ଚାଷ କରାଯାଏ, ତ ଏଠି ୱିକଲି 2 ଥର ଯେମିତି ହେଲେ ବି ପାଣି ଦେବାକୁ ପଡ଼େ। ନଚେତ୍ ପାଣି ନଦେଲେ କ'ଣ ହେବ ନା, ଯେହେତୁ ବାଲି ଅଞ୍ଚଳରେ, ଅଞ୍ଚଳଟା ବାଲିଆ ଅଞ୍ଚଳ, ତ ପାଣି ଜଲ୍ଦି ଆବଜର୍ଭ କରିନିଏ ବାଲି, ଯାହାଫଳରେ ଉପରଟା ଶୁଖିଲା ରୁହେ। ତ ପାନର ଭଲ ଗ୍ରୋଥ୍ ହେଇପାରିବନି ଯଦି ଆମେ ପାଣି ୱିକଲି ଦୁଇଥର ନ ଦେବା। ୱିକଲି ମେ ବି ସେଇଟା ଡିପେଣ୍ଡ କରେ, ଯଦି ପାଣିର ରିକ୍ୱାରମେଣ୍ଟ ଅଧିକା ଥାଏ ତ ଭଲସେ ମାନେ ଅଧିକା କ୍ୱାଣ୍ଟିଟିର ଦିଆଯିବ। ଯଦି ପାଣିଟା ରିକ୍ୱାରମେଣ୍ଟ ନଥାଏ, ଅଳପ ଥାଏ, ତ ନର୍ମାଲ୍ କ୍ୱାଣ୍ଟିଟିର ପାଣିଟା ଆମେ ଦେଇଦେବା। ତ ତା ପାଇଁ ଆମର ଦେଖିବା ଆଗକୁ କି କିପରି ଦିଆଯାଏ, କେମିତି ପାଣି ଦେବା ପାଇଁ। ତ ନର୍ମାଲି ଯେମିତି ହେଲେ ଗୋଟେ ମଟର ଆବଶ୍ୟକ, ଆଉ ମଟର ସହିତ ଗୋଟେ ଆମେ ଦୁଇଟି ପାଇପ୍ ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ଆଉ ଗୋଟେ ବଡ଼ ପାଇପ୍ର ଆବଶ୍ୟକ। ସେ ଦୁଇଟି ପାଇପ୍କୁ ଆମେ ପ୍ରଥମେ ଯେମିତି ଯେଉଁଠି ପାଣି ପକାଇବା, ଯେଉଁ ଲାଇନ୍ରେ, ସେଇଟା ଲାଇନ୍ ବାଇ ଲାଇନ୍ କରାଯାଏ, ତ ସେ ଲାଇନ୍ରେ ଫାଷ୍ଟ ବିଛେଇ ଦେବା। ବିଛେଇ ଦେଲା ପରେ ଗୋଟେ ପାର୍ଟକୁ ପାଣିର ଯେଉଁ ଆମର ପଣ୍ଡ ଅଛି, ପୋଖରୀ ଅଛି, ପୋଖରୀରେ ଗୋଟେ ପାର୍ଟକୁ ରଖିବା। ଗୋଟେ ଛୋଟ ପାଇପ୍ର କିଛି ଅଂଶକୁ ପାଣିରେ ବୁଡ଼ିକି ରହିଲେ, ଆଉ ଗୋଟେ ଅଂଶ ଆପଣ ଦେଖିପାରୁଥିବେ ଏ ଜିନିଷଟା କ୍ଲିଅରଲି, ଏଇଟା ଗୋଟେ ପାର୍ଟ ଆସି ଲାଗିଲା ଗୋଟେ ମଟର ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଫ୍ରଣ୍ଟରୁ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରୁ ଗୋଟେ ପାଇପ୍, ଯେଉଁ ବଡ଼ ପାଇପ୍ଟି ରହିଲା, ସେ ପାଇପ୍ଟି ସିଧା ଯେଉଁଠୁ ଷ୍ଟାର୍ଟିଂ ପଏଣ୍ଟ ଗୋଟେ, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଗୋଟେ ସାଇଡ଼୍ରୁ ଆପଣ ନେଇ ସେଠି ଫାଷ୍ଟ ରଖିବା। ରଖିଲା ପରେ ଆପଣ ଦେଖନ୍ତୁ, ଏ କ୍ଲିଅରଲି ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଜଣେ ଫ୍ରଣ୍ଟରେ ରହିବେ, ଜଣେ ଫ୍ରଣ୍ଟରେ ମାନେ ଦେଖୁଛନ୍ତି ବାପା ଆମର ଆଗରେ ଅଛନ୍ତି, ସେ ପାଇପ୍କୁ ଧୀରେ ଧୀରେ ଟାଣିକିରି ଆଗକୁ ନେଉଛନ୍ତି। ଆଉ ସେକେଣ୍ଡରେ ଦ ଏଣ୍ଡରେ, ଏଣ୍ଡ ପଏଣ୍ଟରେ ଜଣେ ରହିବେ, ଯେ କି ତାଙ୍କୁ ପାଇପ୍ ଯେତେବେଳେ ଟାଣିକି ସେ ନେବେ, ତାଙ୍କୁ ଇଜିଲି ପ୍ରୋଭାଇଡ଼ କରିଦେବେ। ମାନେ ଜଣେ ପୁଲ୍ କଲା ବେଳକୁ ଆଉ ଜଣେ ପୁସ୍ କରୁଥିବା ଦରକାର। ଆଉ ସେମ୍ ଥିଙ୍ଗ, ସେମ୍ ଜିନିଷ ସେ ଫ୍ରଣ୍ଟରେ ଦେଖନ୍ତୁ, ଆପଣ ଦେଖୁଥିବେ ସେଥିରେ ହାତରେ ରଖିକିରି ପାଣି ପକାଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଯେହେତୁ ମଟର ଚାଲିଛି, ମଟରର ପାଣିର ପ୍ରେସରଟା ବହୁତ ଅଧିକା ଥାଏ। ତ ପାଣିର ପ୍ରେସର ଯେତେବେଳେ ଅଧିକା ଥାଏ, ସେତେବେଳେ କ'ଣ କରାଯାଏ ନା, ଯଦି ଡାଇରେକ୍ଟ ଟଚ୍ ହେବ ଗ୍ରାଉଣ୍ଡ ସହିତ ବା ବାଲି ସହିତ, ସେ ସେଠି ଗାତ କରିଦେବ, ଯାହାଫଳରେ କି ପାନ ଯେଉଁ ଆମର ନଅଟି ନଷ୍ଟ ହେଇଯିବ। ତ ସେଥିପାଇଁ ତା ମୁହଁରେ ହାତ ଦେଇକି ପକାଇବାକୁ, ପକାଇଲେ କ'ଣ ହୁଏ ନା, ପାଣିଟା ଆପଣ ଦେଖୁଥିବେ ପୁରା ଇଜିଲି ଡିଷ୍ଟ୍ରିବ୍ୟୁଟ୍ ହେଇ ଚାରିଆଡ଼େ ପଡ଼ୁଛି, ଯାହାଫଳରେ କି ସବୁ ନଅ ଗୁଡ଼ିଏ ଇକ୍ୱାଲ୍ କ୍ୱାଣ୍ଟିଟିର ପାଣି ପାଉଛନ୍ତି। ତ ସେଇଟା ହେଉଛି ମାନେ ବେଷ୍ଟ we. ମାନେ ସେଠି ହାତ ନଦେଲେ ବହୁତ ଅସୁବିଧା ହେଇଯିବ ଆଉ ନର କ୍ଷୟକ୍ଷତି ହେବ। ତ ସେଥିପାଇଁ ହାତ ଦେଇ ଧୀରେ ଧୀରେ ଛିଞ୍ଚି ଛିଞ୍ଚି ପାଣି ପକାଇବାକୁ ପଡ଼େ। ତ ଇଏ ଏଇ ପ୍ରୋସେସଟା କ'ଣ, ମାନେ ଗୋଟେ ଲାଇନ୍ ସରିଲା, ପୁଣି ତାପରେ ନେକ୍ସଟ ଲାଇନ୍, ପୁଣି ତାପରେ ନେକ୍ସଟ ଲାଇନ୍, ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିବ। ଆପଣ ଦେଖୁଛନ୍ତି ସେ ଏବେ ବାପା ଆମର ପାଣି ପକାଉଛନ୍ତି। ଆଉ ଦ ଏ ଲାଷ୍ଟ ପଏଣ୍ଟରେ ଆପଣ ଯେତେବେଳେ ରିଟର୍ଣ୍ଣ ଆସୁଛନ୍ତି, ସେ ରିଟର୍ଣ୍ଣ ଆସିଲା ବେଳକୁ ଆମର କ'ଣ ହୁଏ ନା, ଯେତେବେଳେ ବ୍ୟାକ୍ ଆସିବେ ତ ପାଇପ୍କୁ ଲାଷ୍ଟକୁ ଯିଏ ଥିବେ, ତ ସେ କ'ଣ କରିବେ ନା, ଯେତେବେଳେ ଗୋଟେ ଲାଇନ୍ର ଫ୍ରଣ୍ଟରେ ଜଣେ ପାଣି ପକାଇ ପକାଇ ସରିଗଲେ, ତ ଯେତେବେଳେ ରିଟର୍ଣ୍ଣ ଆସିବେ ସେଇ ଲାଇନ୍ରେ ପୁଣି, ତ ପାଇପ୍ଟା ତ ଏତେ ବି ବଡ଼ ନୁହେଁ କି ଟୋଟାଲ୍ ରାଉଣ୍ଡ କରିଦେବା। ତ ଯେତେବେଳେ ରିଟର୍ଣ୍ଣ ଆସିବେ, ଆପଣ ଦେଖିପାରୁଥିବେ ମୁଁ ସେ ପର୍ସନଟାକୁ କେମିତି ରାଉଣ୍ଡ କରିକି ରଖୁଛି। ଯେହେତୁ ମୁଁ ଆଗରୁ ବି ପାଣି ପକାଇଛି, ଯେହେତୁ ଆମର ନିଜର ପାନ ଚାଷ କରୁଛନ୍ତି, ତ ମୁଁ ଆଗରୁ ବି ନଲେଜ୍ ଥିଲା। ସେମିତି ପାଇପ୍ଟାକୁ କ'ଣ କରାଯାଏ ନା, ଧୀରେ ଟାଣିକିରି ରାଉଣ୍ଡ କରିକି ପକାଇବାକୁ ରଖାଯାଏ। ରାଉଣ୍ଡ କରିକି ପକାଇଲେ କ'ଣ ନା, ନେକ୍ସଟ ଲାଇନ୍କୁ ଯେତେବେଳେ ପୁଣି ସେମ୍ ଜିନିଷଟା ରିପିଟ୍ ହେବ କି ନେକ୍ସଟ ଲାଇନ୍କୁ ଆମେ ଏଣ୍ଟ୍ରି କରିବା, ତ ସେତେବେଳେ ସେ କ'ଣ ହେବ ନା, ଦେବା ପାଇଁ ଇଜି ହେବ କି ସହଜ ହେବ କି ଆମେ ତାକୁ ସହଜରେ ଦେଇପାରିବା। ପୁଣି ସେଇ ଜିନିଷଟା ବାର ବାର ରିପିଟ୍ ହେବ ନା, ତ ସେଥିପାଇଁ ସେଟାକୁ ଆମେ ରାଉଣ୍ଡ କରି ପୁରା ସେପ୍ ସାଇଜ୍ କରି ରଖିବା ନିହାତି ସେ ଜିନିଷଟା ଆବଶ୍ୟକ। ତ ଆପଣ ଦେଖୁଥିବେ, ଦେଖନ୍ତୁ ମୁଁ ଏବେ ରାଉଣ୍ଡ କରୁଛି, ତ ସେ ଧୀରେ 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 ବ୍ୟାକ୍ ବି ଆସୁଛନ୍ତି, କାରଣ ପଛକୁ ପଛକୁ ଆସୁଛନ୍ତି ଯେହେତୁ। ତ ମୁଁ ସେଟାକୁ ଆପଣ ଦେଖନ୍ତୁ, ଦେଖନ୍ତୁ ଏବେ ଦେଖନ୍ତୁ କ୍ଲିଅରଲି କି ସେ ପାଣି ଗୋଟେ ଲାଇନ୍ର ଆମର ପାଣି ଟୋଟାଲ୍ କମ୍ପ୍ଲିଟ୍ ପକା ସରିଗଲା। ତ ସେଇ ଜିନିଷଟା ପୁଣି ନେକ୍ସଟକୁ ସେ ଦେଖିବେ ଆପଣ, ଏବେ ବାପା ଆମର ସେ ନେକ୍ସଟ ଇଏକୁ ଏଣ୍ଟ୍ରି କରିବେ, ପୁଣି ସେମ୍ ପ୍ରୋସିଜର୍, ପୁଣି ସେମ୍ ପ୍ରୋସିଜର୍। ଏଇ ଜିନିଷଟା ବାରମ୍ବାର କ'ଣ ରିପିଟ୍ ହେଇ ଚାଲିବ। ତ ଯେପର୍ଯ୍ୟନ୍ତ ଟିଲ୍ ଯେପର୍ଯ୍ୟନ୍ତ ଆମର ଗୋଟେ ସେକ୍ସନରୁ ଆଉ ଗୋଟେ ସେକ୍ସନ ପର୍ଯ୍ୟନ୍ତ ନ ସରିଛି। ଦେଖିବେ ଆପଣ ଏଇ ଜିନିଷଟାକୁ ଦେଖିପାରିବେ କ୍ଲିଅରଲି, ଦେଖନ୍ତୁ। ତ ପାଣି ପକା ଚାଲିଥିବା ବେଳେ ମୋର ଗୋଟେ ନଜର ପଡ଼ିଲା ଗୋଟେ ଭଲ ଜିନିଷ, ମୁଁ ଭାବିଲି ଆପଣଙ୍କୁ ଦେଖିବା ନିହାତି ଦରକାର। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଲଙ୍କା ଗଛଟେ ଗୋଟେ ହେଇଛି ଆମର ସେ ବର୍ଜରେ, ପାନ ଚାଷ ଯେଉଁଠି ହେଉଛି, ଯେଉଁଟା ଆମର ବିଟେଲ ଫାର୍ମିଂ ଏରିଆରେ। ତ ଦେଖନ୍ତୁ, ସବୁ ଡାଳରେ ପାଖାପାଖି 5 6ଟି କିମ୍ବା ତାଠୁ ଅଧିକା ଲଙ୍କା ହେଇଛି, ଯାହାଫଳରେ କି ମାନେ ପାଖାପାଖି ମୁଁ ମୋତେ ଯାହା ଲାଗୁଛି ଯେ ସମ୍ପୂର୍ଣ୍ଣ ଏ ଗଛଟାରୁ ତୋଳିଦେଲେ ପାଖାପାଖି ଗୋଟେ 2ରୁ 3 କେଜି ଭଳିଆ ଲଙ୍କା ବାହାରିବ। ତ ବହୁତ ବଡ଼, 7ରୁ 8 ଫୁଟ ଭଳିଆ ବି ବଡ଼ ଲମ୍ବା ଗଛଟେ। ତ ସେତିକିରେ ଡାକରା ଆସିଗଲା ଯେ ପାଣି ମଟର ବନ୍ଦ କରିବା ପାଇଁ। ମୁଁ ଆସି ଆପଣ ଦେଖିବେ, ଏଇ ଯେଉଁ ମଟର ସୁଇଚ୍ ନୁହେଁ, ଆମର ତେଲ ଲାଇନ୍ ଯେଉଁଗୁଡ଼ା କୁହନ୍ତି, ଅଏଲ୍ ଲାଇନ୍ଟା ଅଫ୍ କରିଦେଲି। ବାଇକ୍ର ଯେମିତି ସେମ୍ ପ୍ରୋସିଜିଅର୍। ତ ଅଫ୍ କରିଦେଲେ କିଛି ସମୟ ପରେ ସେଇଟା ଅଟୋମେଟିକାଲି ତେଲ ସରିଗଲା ପରେ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ପୁଣି ସେଇରୁ ପାଇପ୍ ଖୋଲି ତାକୁ ଯେମିତି ମାନେ ସାଇଜ୍ କରିବା କଥା, ଯେମିତି ରାଉଣ୍ଡ ସେପ୍ରେ, କାରଣ ରାଉଣ୍ଡ ସେପ୍ରେ ହିଁ ପାଇପ୍ଟାକୁ ରଖିଲେ ତ ଡ୍ୟାମେଜ୍ ବି କମ୍ ହେବ। ଆଉ ରାଉଣ୍ଡ ସେପ୍ରେ କରି ଧରିକି ଆମେ ଫେରିଲୁ, ବାପାଙ୍କର ମୋର ଲାଷ୍ଟକୁ ଶେଷରେ ଘରକୁ ଫେରିଲୁ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି କିଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ